ଆଜି ମହାପ୍ରଭୁଙ୍କର ସୁନାବେଶ ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂରତି, ଯେଉଁ ଦୃଶ୍ୟକୁ ଦେଖିଲେ ଆଖି ଝଲସି ଯାଉଛି। ରଥ ଉପରେ ମହାପ୍ରଭୁଙ୍କର ଅତି ସୁନ୍ଦର କମନୀୟ ଓ ସୁଶୋଭିତ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଲାଗିଛି। ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ହେଉଛି ଅନ୍ୟତମ। ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି, ବର୍ଷକୁ କେବଳ ଥରେ ନୁହେଁ ବରଂ ପାଞ୍ଚ ଥର ସୁନାବେଶରେ ସଜେଇ ହୁଅନ୍ତି ମହାପ୍ରଭୁ, ଯାହାକି ଆଜି ବି ଅନେକଙ୍କୁ ଅଜଣା ରହିଛି। ଖାଲି ଏହା ନୁହେଁ, ସୁନାବେଶକୁ ନେଇ ଅନେକ ଇତିହାସ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସୁନାବେଶକୁ ନେଇ ରହିଥିବା ପରମ୍ପରା ଆଉ ଇତିହାସ। କାହିଁ କେବେଠାରୁ ଆରମ୍ଭ ହୋଇଛି ଚତୁର୍ଦ୍ଧା ବିଗ୍ରହଙ୍କର ଏହି ସୁନାବେଶ? ତେବେ କେଉଁଠୁ ଆସିଲା ଏତେ ସୁନା, ଆଉ କିଏ ଆଉ କେବେଠାରୁ ଏହି ପରମ୍ପରାକୁ ଆରମ୍ଭ କରିଥିଲେ? 1211-1238 ରାଜା ଅନଙ୍ଗ ଭୀମଦେବ ଓଡ଼ିଆଙ୍କ ପରମାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ଘୋଷଣା କରିଥିଲେ, ଯାହାକି ଶିଳାଲେଖରେ ଉଲ୍ଲେଖ ରହିଛି। ସେବେଠାରୁ ରାଜା ମହାରାଜାମାନେ ପ୍ରଭୁଙ୍କ ଆଦେଶ ବାହକ ସେବକ ରୂପେ ସେବା କରୁଥିଲେ। କିଛି ରାଜା ମହାପ୍ରଭୁଙ୍କୁ ଓଡ଼ିଶାର ରାଜା ରୂପେ ଘୋଷଣା କରି ରାଜାଭିଷେକ ମଧ୍ୟ କରିଥିଲେ। କିଛି ଗବେଷକଙ୍କ ମତରେ ରାଜା ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଏକାଦଶୀ ତିଥିରେ ସୁନାବେଶ କରାଇଥିଲେ। ଅନ୍ୟ କେତେକ ଗବେଷକଙ୍କ ମତରେ ରଥ ଉପରେ ସୁନାବେଶ ବଡ଼ ତଢ଼ାଉ ବେଶ ମତରେ ରାଜା କପିଳେନ୍ଦ୍ର ଦେବ 1460ରେ ଦକ୍ଷିଣ ବିଜୟରୁ ଫେରିବା ବେଳେ 16 ହାତୀ ପିଠିରେ ବୋଝେଇ ସୁନା ଅଳଙ୍କାର ଆଣିଥିଲେ। ଏହାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିବା ନେଇ ଜୟ ବିଜୟ ଦରସ୍ଥିତ ଶିଳାଲେଖରେ ସୂଚନା ରହିଛି। ଅଳଙ୍କାର ସମ୍ପର୍କରେ ରାଜା ବଡ଼ ତଢ଼ାଉଙ୍କ ପରାମର୍ଶ ନେଇଥିଲେ। ରତ୍ନବେଦୀରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ସବୁ ବର୍ଗରେ ଭକ୍ତ ଦର୍ଶନ କରିପାରୁନାହାନ୍ତି, ତେଣୁ ରଥ ଉପରେ ସବୁ ବର୍ଗର ଦର୍ଶନ ପାଇଁ ମହାପ୍ରଭୁଙ୍କ ସୁନାବେଶ କରାଇବାକୁ ବଡ଼ ତଢ଼ାଉ ରାଜାଙ୍କୁ ବିନତି କରିଥିଲେ। ଦକ୍ଷିଣାଭିମୁଖୀ ଯାତ୍ରାରେ 3 ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ସୁନାବେଶ କରାଇବାକୁ ରାଜା ଅନୁମତି ଦେଇଥିଲେ। ବହୁ ବର୍ଷ ଧରି ରଥ ଉପରେ ସୁନାବେଶରେ ମହାପ୍ରଭୁଙ୍କୁ 138 ପ୍ରକାର ରତ୍ନ ଖଚିତ ସୁନା ଅଳଙ୍କାର ଲାଗି ହୋଇଥିଲା। ଏବେ ଏଥିରେ କିଛି ପରିବର୍ତ୍ତନ ହୋଇଛି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ରଥ ଉପରେ ସୁନାବେଶ ପାଇଁ ଭଣ୍ଡାର ଗୃହରୁ ପାଳିଆ ଭଣ୍ଡାରୀ, ମେକଅପ୍, ପାଳିଆ ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ ଓ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଆଣିଥାନ୍ତି। 3 ରଥରେ ରଥାରୂଢ଼ ଦାରୁ ଦେବତାଙ୍କୁ ପାଳିଆ, ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ, ମେକଅପ୍, ତଳୁଚ, ଭିତରଚ ପ୍ରମୁଖ ସୁନାବେଶରେ ଆଭୂଷଣ ଲାଗି କରାଇଥାନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।